ଝୁଲନ୍ତା ଉଦ୍ୟାନ କେଉଁଠାରେ ଅଛି? ଇଜିପ୍ଟ। ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଓ ସେ କେଉଁ ଦେଶର? ଶ୍ରୀମତୀ ଶିରିମାଫୋ ବନ୍ଦରନାୟକ, ଶ୍ରୀଲଙ୍କା। ହ୍ୱାଇଟ୍ ହାଉସ୍ କେଉଁଠାରେ ଅବସ୍ଥିତ? ୱାଶିଂଟନ, ଆମେରିକା। ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତିଙ୍କର ନାମ କ'ଣ ଓ ସେ କେଉଁ ଦେଶର? ନେଲ୍ ଆର୍ମଷ୍ଟ୍ରଙ୍ଗ, ଆମେରିକା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠାରେ ଅଛି? ନ୍ୟୁୟର୍କ। ପୃଥିବୀର ପ୍ରଥମ ଉପନ୍ୟାସର ନାମ କ'ଣ? ଅମେଲା। ବ୍ରାଉନ୍ ହାଉସ୍ କେଉଁଠାରେ ଅଛି? ବର୍ଲିନ୍। ପୃଥିବୀର ପ୍ରଥମ କୃତ୍ରିମ ହୃଦୟଯନ୍ତ୍ରଯୁକ୍ତ ରୋଗୀଙ୍କ ନାମ କ'ଣ? କାର୍ବେରୀ କ୍ଲାର୍କ। ପେଣ୍ଟାଗନ୍ କେଉଁଠାରେ ଅବସ୍ଥିତ? ୱାଶିଂଟନ। ମିଳିତ ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷଙ୍କ ନାମ କ'ଣ ଓ ସେ କେଉଁ ଦେଶର? ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ, ଭାରତ।